ଏଠି ଅଛି ବରା ପିଆଜି। ଏଇଟା ମୁଁ ଖାଉଛି ଏବେ। ଏଇଟା ତ ଗୋଟେ କମନ୍ କଥା। ବଟ୍ ଏଠି ଅଛି ମୋର ସୁପ୍। ଆଉ ମୁଁ ବରା ପିଆଜି ସହିତ ସୁପ୍କୁ ମିଶେଇକି ଖାଉଛି। ଏମିତି କମ୍ବିନେସନ୍ କିଏ ଖାଇଥିବେ? ମୁଁ ଭାବୁଛି ମୁଁ ବୋଧେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପିଲା ନା, ସେଥିପାଇଁ ବୋଧେ। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ମୁଁ କେମିତି ଖାଉଛି ଟିକେ ଦେଖନ୍ତୁ। ପିଆଜି ସହିତ ସୁପ୍କୁ ଏଥିରେ ବୁଡ଼େଇକି ତାପରେ ମୁଁ ଖାଇବି। ମୋତେ ତ ଭଲ ଲାଗୁଛି, ଆଉ କ'ଣ ଲାଗିବ ମୁଁ ଜାଣିନି। ୱିୟର୍ଡ କମ୍ବିନେସନ୍ ମେ ବି, ବଟ୍ ମୋତେ ତ ଭଲ ଲାଗୁଛି। ମୋ ପାଇଁ ଏଇଟା ଆପ୍ରୁଭ୍। ବିଚିତ୍ର ପିଲା ନା ମୁଁ। ଆଉ ଗୋଟେ କଥା, କେଉଁଠି ବସିକି ଖାଉଛି? ଖଟ ଉପରେ। ସାବାସ୍। ସେଇ କଥାକୁ ପୁଣି ମୁଁ ଗର୍ବରେ କହୁଛି। ବିଚିତ୍ରରୁ ବିଚିତ୍ରତର ପିଲା ମୁଁ।